जय जगन्नाथ। प्रिय दर्शक बंधु, आम सिद्धार्थ भक्ति चैनल तरफ भक्ति सकाळ को आपनको स्वागत। दर्शक बंधु, कुंज मिलन यात्रा कथा मन पड़िले उत्कल एक अनन्य राज्य जहार कला कौशल जानी यात्रा पर्वपर्वाणी ओषा व्रत ए सबू रुद्धिमंत करिछि केवल यही पर्वपर्वाणी जानी यात्रा ओषा व्रत मेला महोत्सव। तेणु ओडिशा को केबे हेले कौनसी राज्य भूली पारंती नाही। चैत्र कृष्ण तृतीया दिन एक कुंज मिलन यात्राटी ओडिशार अनन्य स्थान एरोसमार मानवर्धन करे जहाँ कुजंग राजवंश जहाँ को सर्वप्रथमे आरंभ करिथिले। किंतु यह एक द्वापर युगर यात्रा बोली यहाँ कहिले मध्य अत्युक्ति हेब नाही। कारण द्वापर युगरे कुंज मिलन माँ राधाक सहित श्रीकृष्ण भगवान जो मिलन जो मानभंग ता एक संपूर्ण भाव अवर्णनीय प्रसंग एवं जहाँ थरे जदि जीव मन मध्य धारणा करे ताहले ताहापाई से जीव स्वतंत्र भाव एक परोक्षरे प्रत्यक्षरे गति मुक्ति फलदाता हिसाब से भगवान ताकु मुक्ति प्रदान करी थांती। भक्त कवि दीनकृष्ण रसकल सुंदर कथाटीए कहती कुंज कुटी फूल सेज उपरे केली करती कांता कांत संगरे कही नुहे वचन सेकाल शोभा केते अबा कंदर्प केलती प्रभा। अर्थात एठारे कंदर्पंकर सौंदर्य मध्य ह्रास पाई जाए जहाँ भगवान राधाकृष्णंकर जो कुंज मिलन यात्रा बा कुंजरे जो शोभा से जो भाव कांता कांतर जो केली ता आगे कंदर्प मध्य फिका पड़ी जाती। कुंज मिलन यात्रा रे जेते बेले कुंज को माँ राधाराणी गमन एवं जहाँ श्रीकृष्ण भगवान मुरलीटीए धरी तांक पछे पछे जीवा एवं सेठारे से कुंजरे मिलन होगा ताकू नहीं संथ जगन्नाथ दास मध्य भागवत रे सुंदर भाव कहती सखी मानक कथा को रास पंचाध्याय भोनाथ नपारई जाई नियतु कंधरे बसाई भक्त मानकु सखी मानकु गोपी मानकु जहाँ कहले अत्युक्ति हेब ना। कारण गोपींर जो भाषा जो गोपींर जो कथा संथ कबीर भाषा रे आसे कबीर कबीर मत कहो जाओ जमुना के तीर एक गोपिका की प्रेम से मिले कोटी कबीर। ये हूँ गोपी प्रेमर भाव अनन्य भाव माने जिते प्रकार भक्ति आम देखा नवधा भक्ति हौ चतुर्धा भक्ति हौ अनपायनी भक्ति हौ जिते भक्ति भितरे सबुठारु प्रेम भक्ति श्रेष्ठ भक्ति चारि भक्ति मध्ये प्रेम भक्ति अटे सार से भक्ति अटई कोठ गोपी मानकर गोपी को भजिला जन कृष्ण प्रेम पाई बिना गोपी भजन रे कृष्ण प्रेम काही। सुंदर कथाटीए। तेणु संत जगन्नाथ दास जिते बड़े वर्णना करुछंती भगवान कृष्ण गोपी मानक सांगर जाउछंती गोपी कहउछंती मु चाली पारुनी आउ पुणी केमिति जीव ना भोनाथ न पारई जाई नियतु कंधरे बसाई मते कांधरे बसई कि ने भगवान कहते अच्छा कांधरे बसई कि ने बिहाऊ मोहरे अच्छी जेबे मन विशेष घोर कुंज वन विशेष घोर कुंज वन को जीवापाई जदि मोठारे मन अच्छी मुएबे न पारई चली सुनी हसिले बनमाली। भगवान हसिले गोपींर भाव को देखी कहले मु चली पारुनी मते कांधरे बसई कि नियो। दर्शक बंधु, भगवान गोपी मान को कांधरे बसई नबा समग्र विराट स्वरूप रे जहां को वेद कहती श्री जगन्नाथ मंदिर रे प्रथमे प्रातः समय रे वेद एवं सायं समय रे महाप्रभुंकर भागवत पाठ करा जाए आ भागवत गोटिक जाक श्री राधाक विग्रह। तेणु राधा कृष्ण को मिलन दोल पर्वरे आम को देखा मिलती। वेद भगवान को कहते विराट पुरुष जदिओ वेदरे विशेष भाव ऋग्वेदर केतोटी मंत्र को छाड़ी छाड़ीदे जगन्नाथ शब्द नाम नाही
ପୁରୁଷୋତ୍ତମ ଶବ୍ଦଙ୍କର ବ୍ୟାଖ୍ୟା ଅଛି। ସେ ପୁରୁଷୋତ୍ତମ ବିରାଟ ପୁରୁଷୋତ୍ତମ ଯିଏକି ମହାପ୍ରଭୁ ଜଗନ୍ନାଥ, ଯିଏ ସହସ୍ର ଶ୍ରୀରେଖା ପୁରୁଖ, ସହସ୍ର ଶ୍ରୀରେଖା ପୁରୁଖ, ସହସ୍ରାକ୍ଷ ସହସ୍ର ପାତ ସଭୁ ମେଘୁ ସର୍ବତସ୍ପ୍ରେତ୍ୱା ତ୍ୟତିଷ୍ଠତ ସାଙ୍ଗୁଲମ, ଯିଏ ଦଶ ଅଙ୍ଗୁଳିରେ ପୃଥିବୀକୁ ଧାରଣ କରିଛନ୍ତି, ଯାହାଙ୍କର ସହସ୍ର ସହସ୍ର ମସ୍ତକ, ଯାହାଙ୍କର ସହସ୍ର ସହସ୍ର ନେତ୍ର, ଖାଲି ସହସ୍ର କହିଲେ ହେବନି, ସହସ୍ର ସହସ୍ର ଅର୍ଥ ହଜାର ହଜାର ହଜାର, ଯାହାଙ୍କର ହଜାର ହଜାର ମସ୍ତକ, ହଜାର ହଜାର ନେତ୍ର, ହଜାର ହଜାର ପାଦ, ଯାହାର କି ତୁଳନା ନାହିଁ, ସେ ଭଗବାନ ଦଶ ଅଙ୍ଗୁଳିରେ ଏ ପୃଥିବୀକୁ ଧାରଣ କରିଛନ୍ତି। ତେଣୁ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ, ଜୋହି ରାମ ସୋହି ଜଗଦୀଶା ଇନ୍କେ ଅନ୍ତନ ପାବତ ଶେଷା। ତେଣୁ ଏ ଦର୍ଶନକୁ ଦେଖିଲା ବେଳକୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କୃଷ୍ଣ ମାନେ ସର୍ବପ୍ରଥମେ ଆମେ ଦେଖିବା ନୃସିଂହ ଭିତ୍ତିକ, ନୃସିଂହଙ୍କ ପରମ୍ପରାକୁ ନେଇ ପର୍ବପର୍ବାଣୀ ପାଳନ ହେବା, ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବାମନଙ୍କ ପରମ୍ପରାକୁ ନେଇ ବାମନ ଦ୍ୱାଦଶୀ ପାଳନ ହେବା, ଏବଂ ଶ୍ରୀରାମଙ୍କ ପରମ୍ପରାକୁ ନେଇ ପୁଷ୍ୟାଭିଷେକ ଇତ୍ୟାଦି କିଛି ପର୍ବ ପାଳନ ହେବା। କିନ୍ତୁ ଶ୍ରେଷ୍ଠ ପର୍ବ, ଶ୍ରେଷ୍ଠ ଯାତ୍ରା, ସବୁଠାରୁ ଅଧିକ ପର୍ବ ପାଳନ ହୁଏ ଶ୍ରୀକୃଷ୍ଣଙ୍କ ପରମ୍ପରାକୁ ନେଇ, ବିଶେଷ ଭାବରେ ଏହି ପର୍ବଗୁଡ଼ିକ ଅଧିକ ପାଳନ ହୁଏ। ଅଧିକ ପାଳନ ଭିତରେ ଶ୍ରୀକୃଷ୍ଣଙ୍କ ପରମ୍ପରାକୁ ନେଇ ଶ୍ରୀମନ୍ଦିରରେ ଅଧିକ ପର୍ବ ପାଳନ ହୁଏ। ତେଣୁ ଏଠାରେ କୁଞ୍ଜ ମିଳନ ପାଇଁ ଯାଉଛନ୍ତି କିଏ? ସେ ନା ଭଗବାନ ମାନେ ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠା ସର୍ବ ଅଗ୍ରଗଣ୍ୟା, ଯିଏ ଭଗବାନଙ୍କ ନିଜ ଇଚ୍ଛାରୁ ଜାତ ବୋଲି କୁହାଯାଏ ମା ରାଧାରାଣୀ। ରାଧାଙ୍କ ଦର୍ଶନ, ରାଧାଙ୍କ ନାମ ଉଚ୍ଚାରଣରେ କୃଷ୍ଣ ପ୍ରାପ୍ତି, ରାଧାଙ୍କ ଦର୍ଶନରେ ସର୍ବଦେବଦେବୀଙ୍କ ଦର୍ଶନର ପ୍ରାପ୍ତି। ସେଥିପାଇଁ ସ୍ୱତନ୍ତ୍ର ଗୋଟିଏ ଦିନ ଥାଏ, ମା ରାଧାରାଣୀ ତାଙ୍କ ପାଦ କେବେ ବର୍ଷକ ଯାକ ଦେଖେଇନଥାନ୍ତି, କେବଳ ଗୋଟିଏ ଦିନ ଦେଖେଇଥାନ୍ତି, ତାହା ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯେଉଁଦିନ ଉତ୍କଳୀୟମାନେ ଶ୍ରେଷ୍ଠ ପର୍ବ ପାଳନ୍ତି ମା ରାଧାରାଣୀଙ୍କ ପାଦ ଦର୍ଶନ। ଏତେ ମିଳନ ଭିତରେ କୁଞ୍ଜ ମିଳନରେ ମଧ୍ୟ ଯେତେବେଳେ ମାନ କରିଥିଲେ ଦୋଳ ପୂର୍ଣ୍ଣିମା ଦିନ, ମାନେ ନିଜେ ନିଜେ ଭଗବାନ ଶ୍ରୀକୃଷ୍ଣ ସମର୍ପିତ ହୋଇଯାଇଥିଲେ ତାଙ୍କ ଚରଣ ଯୁଗଳରେ, କିନ୍ତୁ ତାଙ୍କ ପାଦକୁ ସେ କେବେ ଦେଖେଇ ନାହାନ୍ତି। କୁହାଯାଏ କେତେ ଦର୍ଶନ, ଯେଉଁଦିନଠୁ ଭଗବାନ ସମର୍ପିତ ହୋଇଗଲେ ସେଇଦିନଠୁ ସେ ପାଦକୁ ଅଞ୍ଚଳ ଢାଙ୍କିକି ରଖିଥିଲେ ବୋଲି ଗୋଟିଏ ଦର୍ଶନ ଆସେ। ଅନ୍ୟ ଦର୍ଶନଟି କ'ଣ ଆସେ ନା ମା ରାଧାରାଣୀ ପାଦକୁ କେବେ କାହାକୁ ଦେଖାନ୍ତିନି, ତାଙ୍କ ପାଦର ଦର୍ଶନ ମିଳେନି, କେବଳ ଦର୍ଶନ ଗୋଟିଏ ଦିନ ହିଁ ମିଳିଥାଏ। ତେଣୁ ଏହି କୁଞ୍ଜ ମିଳନରେ ଏରସମା ଭଳି ଆମର ଅନନ୍ୟ ସ୍ଥାନ, ଯିଏ ଆମ ଉତ୍କଳର ଉତ୍କୃଷ୍ଟ କଳାର ଦେଶ ଯିଏ ଉତ୍କଳ, ଏହା ସ୍ୱତନ୍ତ୍ର ଭାବରେ ମନେ ପକାଏ ଏହି କୁଞ୍ଜ ମିଳନକୁ ଯାତ୍ରା। ବିଶେଷ ଭାବରେ ଯେତେ ଦୋଳ ସବୁ ଆସନ୍ତି, 150ରୁ 200 ଦୋଳ ସେଠି ଏକତ୍ରିତ ହେବାର ଏକ ସଙ୍କେତ ମଧ୍ୟ ମିଳେ। ପ୍ରଥମେ ସେଠାରେ 3 ଦିନ ଯାତ୍ରା ହେଉଥିଲା, ତାପରେ 5 ଦିନ ଯାତ୍ରା ହେଲା, ତାପରେ 7 ଦିନ ଯାତ୍ରା ହେଲା, କିନ୍ତୁ ଇଏ ଯାତ୍ରା ଯେତେ ହେଲେ ମଧ୍ୟ ଅଧୁନା, ମାନେ ପ୍ରଥମେ ଦେୟ ମୁକ୍ତ ଯାତ୍ରା ଥିଲା, ଅଧୁନା ଦେୟଯୁକ୍ତ ଯାତ୍ରା ହେଲାଣି। କିନ୍ତୁ ଦେୟ ମୁକ୍ତ ଯାତ୍ରା ହେଉ ବା ଦେୟଯୁକ୍ତ ଯାତ୍ରା ହେଉ, ପ୍ରଥମର ଦେୟମୁକ୍ତ ଯାତ୍ରା ଯେତେ ରୋମାଞ୍ଚକର ଥିଲା, ଅଧୁନା ଯଦିଓ ସେତେ ରୋମାଞ୍ଚକର ନ ହୁଏ, ତଥାପି ଆନନ୍ଦ ଉଲ୍ଲାସ ବର୍ଦ୍ଧନ କରୁଛି। ଏରସମାର କୁଜଙ୍ଗଗଡ଼ ରାଜାଙ୍କ ଅଧୀନରେ ଥିବାରୁ ଏରସମାଟି ଆଖପାଖ କୁଜଙ୍ଗ ଏବଂ 60 ମୌଜାର ବିମାନଗୁଡ଼ିକ ପୂର୍ଣ୍ଣମୀ ପର ତୃତୀୟା ଦିନ ଏକତ୍ରିତ ହୁଅନ୍ତି। ଏହା ଓଡ଼ିଶାର ମାନବର୍ଦ୍ଧନ କରିଥାଏ। ଏକତ୍ରିତ ହେଲା ପରେ କୁଜଙ୍ଗ ରାଜବଂଶର ରାଜା ଶ୍ରୀ ଗୋପୀନାଥ ନରେନ୍ଦ୍ର ସାମନ୍ତ ସର୍ବପ୍ରଥମେ ଏହି ନୀତିକୁ ମଧ୍ୟ ପ୍ରଚଳନ କରିଥିଲେ। ଯେତେବେଳେ ଏକତ୍ରିତ ହୁଅନ୍ତି ସେତେବେଳେ ଷଣ୍ଢ ନୃତ୍ୟ, ଯାହାକୁ ଆମର କୁହାଯାଏ ଷଣ୍ଢ ନାଚ, ଏବଂ ସାହାବ ସାହାବାଣୀ ନାଚ, ତା ସହିତ କାଳିକା ନାଚ ଏବଂ ସଂକୀର୍ତ୍ତନ, ଖୋଳ, ଝାଞ୍ଜ, କରତାଳ, ଇଏ ସଂକୀର୍ତ୍ତନ ଯେଉଁ ଯାଏ ତାହା ମଧ୍ୟ ଏକ ପ୍ରଦର୍ଶନୀ, ଅର୍ଥାତ୍ ମାନେ ତର୍କ ହିସାବରେ
ସଂକୀର୍ତ୍ତନ ଯେଉଁମାନେ କରନ୍ତି ଦଳ ଦଳ ହୋଇ ସେ ଦଳ ଦଳ ଭିତରେ ତର୍କ ଥାଏ, କିଏ କି ପ୍ରକାର ସଂକୀର୍ତ୍ତନ, କିଏ କେତେ ପ୍ରକାର ସ୍ୱର କରୁଛି। ଜଣେ ସଂକୀର୍ତ୍ତନ ଗାୟକ ସହଜ ଗାୟକ ନୁହନ୍ତି, ତାଙ୍କ ଆଗରେ ପାରିବା ଭାରି କଷ୍ଟ। ଗୋଟେ ସଂକୀର୍ତ୍ତନ ଗାୟକ ଯଦି ଗାଇବେ ମାନେ ଯେଉଁ କହନ୍ତିନି ଅନ୍ତନାଡ଼ି ଦୁଇଁ ହେଇକିରି କାନରେ ହାତ ଦେଇ ଗାଉଥିବେ, ତାମାନେ ଚିନ୍ତା କରନ୍ତୁ ସେ କେଉଁ ହିସାବରେ ଗାଆନ୍ତି। ତାଙ୍କ ସାଙ୍ଗରେ ଗାଇବା ଏତେ ସହଜ କଥା ନୁହଁ। ଆଉ ସଂକୀର୍ତ୍ତନ ଗାୟକ ମାନବର୍ଦ୍ଧନ କରିନ୍ତି, ଓଡ଼ିଶାରେ ଏହା ଏକ ଲୋକକଳା। ଇଏ ଆମର ଯେମିତି ପାଲା ଦାସକାଠିଆ ସଂକୀର୍ତ୍ତନ ଏସବୁ ଓଡ଼ିଶାର ଏକ ଲୋକକଳା। ସଂକୀର୍ତ୍ତନର ଯେଉଁ ମହାପ୍ରଭୁଙ୍କର କୀର୍ତ୍ତନ, ଇଏ କୀର୍ତ୍ତନ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି, ଯାହାଠାରେ କି ଚୈତନ୍ୟ ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ଆସିବା ଏବଂ ଅଚିନ୍ତ୍ୟା ଭେଦାଭେଦବାଦରେ କୀର୍ତ୍ତନକୁ ପ୍ରାଧାନ୍ୟ ଦେବା, ଯାହାକୁ କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ ଜୀବ ନର୍ତ୍ତକୀ ଭଳି ଯଦି ପ୍ରଭୁଙ୍କ ପାଇଁ ସମର୍ପିତା ହୁଏ ତାହେଲେ ତାହା କୀର୍ତ୍ତନରେ ପରିଣତ ହୋଇଥାଏ। ତେଣୁ ଏଇ ଯେଉଁ କୁଞ୍ଜମିଳନ ଯାତ୍ରାରେ ଠାକୁର ଆସି ଭୋଗ ଖାଇ ବିମାନରେ ଆରୋହଣ କରି ତା ପରଦିନ ପ୍ରଦକ୍ଷିଣ କରି ମହାପ୍ରଭୁ ଯେତେବେଳେ ମେଲାଣି ନିଅନ୍ତି, କିନ୍ତୁ ଯାତ୍ରା ପଡ଼ି ରହିଥାଏ। ବିଶେଷ ଭାବରେ ଏଠାରେ ପ୍ରଥମେ ଚାଲୁଥିଲା ସୁଆଙ୍ଗ। ପୂର୍ବ କାଳରେ ଯେତେବେଳେ ଆମର ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ନଥିଲା, ମଶାଲ ଜାଳି ସେଠାରେ ଯାତ୍ରା ହେଉଥିଲା। ତାପରେ କିଛି ପେଟ୍ରୋମାକ୍ସ ବା ଡେ ଲାଇଟ୍, ଏଇଭଳି ଧୀରେ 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 ପରିବର୍ତ୍ତନ ହୋଇ ଅଧୁନା ଦେୟଯୁକ୍ତ ଯାତ୍ରା ମଧ୍ୟ ସେଠାରେ ପଡ଼ୁଛି। ତେଣୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ଦୋଳ ଉତ୍ସବକୁ ପାଳନ କରିବା। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଯଦି ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବା, ଆଗକୁ ଚନ୍ଦନ ଯାତ୍ରାରେ ଆମେ ମହାପ୍ରଭୁ ମଧୁସୂଦନଙ୍କୁ ଦେଖିବା ଏବଂ ରଥଯାତ୍ରାରେ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା, ତାହେଲେ ପୁନର୍ଜନ୍ମ ବା ଆମର ଆଉ ହେବ ନାହିଁ, ବା ଆମେ କୌଣସି ଜୁନିରେ କେବେ ଆସିବା ନାହିଁ। ମହାପ୍ରଭୁଙ୍କର ପରମ ପଦକୁ ଆମେ ତାଙ୍କରି ଶରୀରରେ ହିଁ ଲୀନ ହୋଇଯିବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଏଇଠି ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
बुझी बुझने से दे जाओ आखिर को जलगार आखि बुझी बुझने से दे जाओ आखिर।